ପିଲାମାନେ ବିଭିନ୍ନ ସକ୍ରିୟ ଗ୍ରୁପ ଗୁଡ଼ିକର ନାମ ଏବଂ ତାର ସଂକେତ ଗୁଡ଼ିକ ଜାଣିସାରିଲା ପରେ ନିଶ୍ଚିତ ଭାବରେ ଆମମାନଙ୍କ ମନକୁ ପ୍ରଶ୍ନ ଆସିବ ଯେ ଏ ସକ୍ରିୟ ଗ୍ରୁପ ଗୁଡ଼ିକର ସଂଯୋଗ ଫଳରେ ଯେଉଁ ଯୌଗିକ ସୃଷ୍ଟି ହୁଏ ସେ ଯୌଗିକ ଗୁଡ଼ିକର କିପରି ଏବଂ ସେ ଯୌଗିକ ଗୁଡ଼ିକର ନାମ କ'ଣ ସେ ବିଷୟରେ ନିଶ୍ଚିତ ଜାଣିବାକୁ ତୁମମାନଙ୍କର ଇଚ୍ଛା ହେଉଥିବ। ତାହେଲେ ମୁଁ ଯାହା ଆଲୋଚନା କରିବାକୁ ଯାଉଛି ସେଗୁଡ଼ିକ ବର୍ତ୍ତମାନ ସବୁଗୁଡ଼ିକ ଦଶମ ଶ୍ରେଣୀ ପାଠ୍ୟ ପରିସରଭୁକ୍ତ ନହେଲେ ମଧ୍ୟ ଆମକୁ ସେ ବିଷୟରେ କିଛି ଜାଣିବାକୁ ପଡ଼ିବ। ତାହେଲେ ଆସ ପିଲାମାନେ, ଯେଉଁ ଆମେ ସକ୍ରିୟ ଗ୍ରୁପ ଗୁଡ଼ିକର ସଂକେତ ଆମେ ବା ତା'ର ନାମ ଏବଂ ସଂକେତ ଗୁଡ଼ିକ ଆମେ ଜାଣିଥିଲେ ସେଗୁଡ଼ିକ ନାମକରଣ ସମ୍ବନ୍ଧରେ, ସେ ଯୌଗିକ ଗୁଡ଼ିକର ନାମକରଣ ସମ୍ବନ୍ଧରେ ଆମେ ଟିକେ ଜାଣିବା। ତାହେଲେ ପ୍ରଥମେ ଆମେ ସକ୍ରିୟ ଗ୍ରୁପ ଗୁଡ଼ିକ ମଧ୍ୟରେ ଆଗେ ଆଲୋଚନା କରିବା ହାଲୋ ଗ୍ରୁପ ବିଷୟରେ। ଦେଖ ପିଲାମାନେ, ହାଲୋ ଗ୍ରୁପ, ହାଲୋ ସକ୍ରିୟ ଗ୍ରୁପ ବିଷୟରେ ଟିକେ ଆଲୋଚନା କରିବା। ହାଲୋ ସକ୍ରିୟ ଗ୍ରୁପ କ'ଣ ଟିକେ ଜାଣିବା। ହାଲୋ ସକ୍ରିୟ ଗ୍ରୁପ ହେଲା ହାଲୋଜେନ ଗୋଟେ ଗ୍ରୁପ, ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କର ଗୋଟେ ଗ୍ରୁପ ହେଲା ହାଲୋଜେନ ଗ୍ରୁପ। ସେ ହାଲୋଜେନ ଗ୍ରୁପରେ ଥିବା ଯୌଗିକ ଗୁଡ଼ିକ ହେଲା ଫ୍ଲୋରିନ, କ୍ଲୋରିନ, ଆୟୋଡ଼ିନ, ବ୍ରୋମିନ, ଏଇମାନେ ସମସ୍ତେ ହେଉଛନ୍ତି ସେ ହାଲୋଜେନ ଗ୍ରୁପର ଗୋଟିଏ ଗୋଟିଏ ମେମ୍ବର ବା ଗୋଟିଏ ଗୋଟିଏ ସଦସ୍ୟ। ତୁମେମାନେ ହାଲୋ ଗ୍ରୁପ ବିଷୟରେ ତୁମେ ସମସ୍ତେ ଜାଣିଛ। ହାଲୋ ଗ୍ରୁପ ଗୁଡ଼ିକ ଏମିତି ଥିଲା, ଏଇଟା ଏଇଟା କ'ଣ ଥିଲା ପିଲା, ଏଇଟା ଗୋଟେ ବନ୍ଧ, ବନ୍ଧ କ୍ଲୋରିନ, ବନ୍ଧ ବ୍ରୋମିନ, ବନ୍ଧ ଫ୍ଲୋରିନ, ବନ୍ଧ ଆୟୋଡ଼ିନ, ତାହେଲେ ଏଗୁଡ଼ିକ ସମସ୍ତେ ହାଲୋ ସକ୍ରିୟ ଗ୍ରୁପର ଜଣେ ଜଣେ ମେମ୍ବର। ଏମାନେ ସବୁ ଅଲଗା ଅଲଗା, ଯେମିତିକି କ୍ଲୋରିନ ଲାଗିଲେ ସେ ଯୌଗିକର ନାଁ ଅଲଗା ହେବ, ବ୍ରୋମିନ ଲାଗିଲେ ପୁଣି ଆଉ ଗୋଟେ ଯୌଗିକ ସୃଷ୍ଟି ହେବ, ଫ୍ଲୋରିନ ଲାଗିଲେ ଆଉ ଗୋଟେ ଯୌଗିକ ସୃଷ୍ଟି ହେବ, ସେ ବିଷୟରେ ଆମେ ଜାଣିବା ଦରକାର। ଯେମିତି ପିଲାମାନେ ତୁମେମାନେ ସମସ୍ତେ ଜାଣିଛ ମିଥେନର ସଂକେତ ହେଲା CH4 ଏବଂ ତା'ର ଆମେ ଯେମିତି କହୁଛୁ ତା'ର ଯେଉଁ କାର୍ବନ ଏବଂ ହାଇଡ୍ରୋଜେନ୍ ସହିତ ଏହିଭଳି ଭାବରେ ବନ୍ଧ ଗଠନ କରି ମିଥେନ ଅଣୁ ଗଠିତ ହୋଇଥାଏ। ବର୍ତ୍ତମାନ ଆମେ ଯଦି ଗୋଟେ ହାଇଡ୍ରୋଜେନ୍ ସ୍ଥାନରେ ଆମେ କ୍ଲୋରିନ୍କୁ ବସେଇବା ଏହାର ନାଁ କ'ଣ ହେବ ପିଲାମାନେ, ଏ ଯୌଗିକର ନାଁ ହେବ କ୍ଲୋରିନ। କ୍ଲୋରିନରେ ତା'ର ପ୍ରିଫିକ୍ସ ଆସିବ କ୍ଲୋରୋ, କ୍ଲୋରୋ, ଏହାର ନାମ କ'ଣ କ୍ଲୋରୋ, ଏହାର ନାଁ କ'ଣ ବ୍ରୋମୋ, ଏହାର ନାଁ ହେଲା ଫ୍ଲୋରୋ, ଏହାର ନାମ ହେଲା ଆଇଡ଼ୋ, ତେଣୁ ଇଏ ହେଉଛି କ୍ଲୋରୋ। ଏବଂ କ୍ଲୋରିନ ଯେଉଁ ଅସମ ପରମାଣୁଟି କାହା କେଉଁ ଯୌଗିକର ସଂଯୁକ୍ତ ହୋଇଥିଲା, ମିଥେନରେ, ତେଣୁ ଏହା ନାଁ ହେଉଛି କ୍ଲୋରୋମିଥେନ, ଏହାର ନାଁଟି ହେଲା କ୍ଲୋରୋମିଥେନ। ତାହେଲେ କ୍ଲୋରୋମିଥେନଟିକୁ ଆମେ ଯଦି ସର୍ଟକଟ୍ରେ ଲେଖିବା କ'ଣ ହେବ, ତାହେଲେ CH3Cl, ଇଏ ହେଉଛି କ୍ଲୋରୋମିଥେନ। ତାହେଲେ ସେମିତି କ୍ଲୋରୋମିଥେନ ପରି ସେମିତି କ୍ଲୋରୋଇଥେନ ବି ଥିବ। ତାହେଲେ କ୍ଲୋରୋଇଥେନଟି କେମିତି ନା, ଦୁଇଟି କାର୍ବନ ଥିଲେ, ହାଇଡ୍ରୋଜେନ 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 ହାଇଡ୍ରୋଜେନ, ଇଏ ହେଉଛି ଇଥେନର ଗ୍ରାଫିକ୍ ଚିତ୍ର। ବର୍ତ୍ତମାନ ଗୋଟିଏ ହାଇଡ୍ରୋଜେନକୁ ଉଠେଇ ତା ଜାଗାରେ କ୍ଲୋରିନ ରଖିଲେ ଇଏ କିଏ କେମିତି ହେବ ନା, ପ୍ରଥମଟା ହେଉଛି CH3, ପ୍ରଥମଟି ହେଲା CH3, ତା'ପରଟି ହେଲା CH2, ତା ସହିତ ଲାଗିଛି CL। ତାହେଲେ ଏହା ନାଁ କ'ଣ ହେବ, ତାହେଲେ ପିଲାମାନେ ଏହା ନାଁ ହେବ କ୍ଲୋରୋଇଥେନ, ଏହା ନାମଟି ହେବ କ୍ଲୋରୋଇଥେନ। ସେମିତି କ୍ଲୋରୋପ୍ରୋପେନ, କ୍ଲୋରୋବ୍ୟୁଟେନ, ଏଗୁଡ଼ିକ ମଧ୍ୟ ତୁମେ ଆରାମରେ ଅତି ସହଜରେ କରିପାରିବ। ଏହା ସହିତ ଯଦି କ୍ଲୋରିନ ସହିତ ସଂଯୁକ୍ତ ନ ହୋଇ, ଜାଣିବା ପାଇଁ ସେ ଉଦ୍ଦେଶ୍ୟରେ ଆଲୋଚନା କରାଯାଇପାରେ, ଯଦି କ୍ଲୋରିନ ସହିତ ସଂଯୁକ୍ତ ନ ହୋଇ ଯଦି ବ୍ରୋମିନ ସହିତ ସଂଯୁକ୍ତ ହୋଇଥାନ୍ତା, ତାହେଲେ ଏହାର ନାଁ ତାହେଲେ କ'ଣ ହୋଇଥାନ୍ତା ପିଲାମାନେ, ଏଠି ଆଉ ବର୍ତ୍ତମାନ CH3Br ହୋଇଥାନ୍ତା ଏବଂ ଏଇଟା କ୍ଲୋରୋ ନ ହୋଇ କ'ଣ ହୋଇଥାନ୍ତା, ତାହେଲେ ପିଲାମାନେ ଏଇଟା ହୋଇଥାନ୍ତା ବ୍ରୋମୋ, ବ୍ରୋମୋମିଥେନ ହୋଇଥାନ୍ତା। ଏଠି ତାହେଲେ କ'ଣ ହୋଇଥାନ୍ତା, ବ୍ରୋମୋଇଥେନ ବୋଲି ହୋଇଥାନ୍ତା। ସେମିତି ଫ୍ଲୋରୋଇଥେନ, ଆଇଡ଼ୋଇଥେନ, ଆଇଡ଼ୋମିଥେନ, ଫ୍ଲୋରୋମିଥେନ, ଫ୍ଲୋରୋପେଣ୍ଟେନ, ଫ୍ଲୋରୋବ୍ୟୁଟେନ, ବ୍ରୋମୋବ୍ୟୁଟେନ, ଏହିଭଳି ଭାବରେ ବିଭିନ୍ନ କ୍ଲୋରିନ ବା ହାଲୋଜେନ ସକ୍ରିୟ ଗ୍ରୁପ ଦ୍ୱାରା ଏହିଭଳି ହାଇଡ୍ରୋକାର୍ବନର ପ୍ରତ୍ୟେକ ହାଇଡ୍ରୋଜେନ ସ୍ଥାନରେ ଗୋଟେ ଗୋଟେ ହାଲୋଜେନ ଗ୍ରୁପର ଗୋଟେ ଗୋଟେ ମୌଳିକ ଅବସ୍ଥାପିତ ହେଲା ପରେ ଏହିଭଳି ବିଭିନ୍ନ ଯୌଗିକର ନାମକରଣ କରାଯାଇପାରିବ। ଏବଂ ଏଭଳି ଅନେକ କଥା ଅଛି, ତା'ର ନାମକରଣ କରିବାର ବାଟ ଅନେକ ବାଟ ଅଛି, ସେ ବିଷୟରେ ତାହା ଆମ ଦଶମ ଶ୍ରେଣୀ ଆଲୋଚନା ପରିସରଭୁକ୍ତ ନୁହେଁ। କେବଳ ଗୋଟିଏ କଥା ତୁମକୁ କ୍ଲିଅର କରିବାକୁ ଚାହୁଁଛି ଯେ ଯେମିତି ଦେଖ ପିଲାମାନେ, ଏହି ସ୍ଥାନରେ ମୁଁ ଆଉ ଥରେ କହୁଛି ସେ କଥାଟିକୁ, ମିଥେନ କଥା କହୁଛି। ବର୍ତ୍ତମାନ ଅସମ ପରମାଣୁ ଏଇଠି ହାଇଡ୍ରୋଜେନ ଥିଲା, କେବଳ କଥାଟି କ୍ଲିଅର କରିବାକୁ ଚାହେଁ, ଏଠି ହାଇଡ୍ରୋଜେନ ଗୋଟିଏ ହାଇଡ୍ରୋଜେନ ସ୍ଥାନରେ ଯେମିତି ଆମେ କ୍ଲୋରିନ ଅବସ୍ଥାପିତ କଲେ,
ସେମିତି ଦୁଇଟି ହାଇଡ୍ରୋଜେନ୍ ସ୍ଥାନରେ ମଧ୍ୟ ଦୁଇଟି କ୍ଲୋରିନ୍ ଅବସ୍ଥାପିତ କରାଯାଇପାରିବ। ତାହେଲେ ସେତେବେଳେ ଏହାର ନାଁ ତାହେଲେ କ'ଣ ହେବ ନା ଏହାର ନାଁ ହେବ, ଦେଖ ପିଲାମାନେ, ଗୋଟେ କ୍ଲୋରିନ୍ ଲାଗିଥିଲେ ସେଇଟା ହେଉଛି କ୍ଲୋରୋମିଥେନ୍, ବା ତାକୁ କହନ୍ତି ମୋନୋକ୍ଲୋରୋମିଥେନ୍। ତେଣୁ ଏଠି ଯେହେତୁ ଦୁଇଟା କ୍ଲୋରିନ୍ ଲାଗିଛି, ତେଣୁ ଆମେ ଏଟାକୁ ଲେଖିପାରିବା ଡାଇକ୍ଲୋରୋମିଥେନ୍, ଡାଇକ୍ଲୋରୋମିଥେନ୍। ଆଉ ଗୋଟେ ହାଇଡ୍ରୋଜେନ୍ ସ୍ଥାନରେ ଆଉ ଗୋଟେ କ୍ଲୋରିନ୍ ଅବସ୍ଥାପିତ କଲେ ତା ନାଁ ତାହେଲେ କ'ଣ ହେବ ପିଲାମାନେ, ଟ୍ରାଇକ୍ଲୋରୋମିଥେନ୍, ଟେଟ୍ରାକ୍ଲୋରୋମିଥେନ୍। ସେମିତି ଯେମିତି ଡାଇକ୍ଲୋରୋମିଥେନ୍ ହେଲା, ସେମିତି ତୁମେ ଲେଖିପାରିବ ଡାଇବ୍ରୋମୋମିଥେନ୍, ଟ୍ରାଇବ୍ରୋମୋମିଥେନ୍। ଏଇଭଳି ଭାବରେ ହାଲୋଜେନ୍ ଗ୍ରୁପ୍ର ସଂଯୋଗ ଫଳରେ ନୂଆ ନୂଆ ଯୌଗିକ ଗୁଡ଼ିକ ସୃଷ୍ଟି ହେବ ଏବଂ ତା'ର ନାମକରଣ କରାଯାଇପାରିବ। ପିଲାମାନେ, ଯେକୌଣସି ଏହିଭଳି କୌଣସି ଯୌଗିକର ନାମକରଣ କଲାବେଳେ ସାଧାରଣତଃ ଦେଖିବାକୁ ମିଳେ ଯେ ଦୁଇ ପ୍ରକାର ନାମ ଆମେ ଦେଖିବାକୁ ପାଉ। ଦୁଇ ପ୍ରକାର ନାଁ ମଧ୍ୟରେ ଗୋଟିକୁ କୁହାଯାଏ ସାଧାରଣ ନାମ, ବା ତାକୁ କହନ୍ତି କମନ୍ ନେମ୍, ଆଉ ଗୋଟେ କହନ୍ତି ଆଇ ୟୁ ପି ଏ ସି ନେମ୍। ତେଣୁ ଆମେ ଯେତେ ଗୁଡ଼ାଏ ଏଠି ଆଲୋଚନା କଲେ କ୍ଲୋରୋମିଥେନ୍, କ୍ଲୋରୋଇଥେନ୍, ଏଗୁଡ଼ିକ ସବୁଗୁଡ଼ିକ ହେଉଛି ଯେ ଏମାନେ ସମସ୍ତେ ହେଉଛନ୍ତି ଆଇ ୟୁ ପି ଏ ସି ନେମ୍। ଆଇ ୟୁ ପି ଏ ସି କ'ଣ ତୁମେ ନବମ ଶ୍ରେଣୀ ଏ ବିଷୟରେ ପଢ଼ିଛ। ବର୍ତ୍ତମାନ ଆସ ଟିକେ କମନ୍ ନେମ୍ ବିଷୟରେ ଜାଣିବା, କାହିଁକି ଅନେକ ସ୍ଥାନରେ ବହିରେ ମଧ୍ୟ କମନ୍ ନେମ୍କୁ ବ୍ୟବହାର କରାଯାଇପାରେ। ତୁମମାନଙ୍କ ମନ ଭିତରେ ସନ୍ଦେହ ଦୂର କରିବା ପାଇଁ ସେଇଥିପାଇଁ ମୁଁ କମନ୍ ନେମ୍ ବିଷୟରେ ଟିକେ ଆଲୋଚନା କରୁଛି। ପିଲାମାନେ, ଯେତେବେଳେ ଆମେ କ୍ଲୋରୋମିଥେନ୍ କରିଥିଲେ, କ୍ଲୋରୋମିଥେନ୍ଟି କେମିତି ଥିଲା ନା CH3Cl। କ୍ଲୋରୋଇଥେନ୍ଟି କେମିତି ଥିଲା ନା CH3CH2Cl। ଦେଖ ପିଲାମାନେ, କମନ୍ ନେମ୍ ବିଷୟରେ ଜାଣିବାକୁ ହେଲେ ଗୋଟେ ନୂଆ କଥା ଜାଣିବାକୁ ପଡ଼ିବ। ସେ ନୂଆ କଥାଟି ହେଲା ଆଲକାଇଲ୍ ରେଡିକାଲ୍। ଦେଖ ପିଲାମାନେ, ଏଠି ମୁଁ ଲେଖୁଛି ଆଲକାଇଲ୍ ରେଡିକାଲ୍ ବିଷୟରେ ଆମେ ନିହାତି ଜାଣିବା ଦରକାର। ତାହେଲେ ଆଲକାଇଲ୍ ରେଡିକାଲ୍ କ'ଣ? ଆଲକାଇଲ୍ ରେଡିକାଲ୍ ହେଲା, ଦେଖ ପିଲାମାନେ, ଆଲକାଇଲ୍ ରେଡିକାଲ୍ ହେଲା, ଏଇଟା ହେଲା ମିଥେନ୍। ବର୍ତ୍ତମାନ କାର୍ବନ ଚାରୋଟି ଉଦ୍ୟାନ ସହିତ ବନ୍ଧ ଗଠନ କରି ମିଥେନ ଅଣୁକୁ ସୃଷ୍ଟି ହୋଇଛି। ବର୍ତ୍ତମାନ ଯଦି ଆମେ ଗୋଟିଏ ହାଇଡ୍ରୋଜେନ୍କୁ କମେଇଦେବା, ତାହେଲେ ଗୋଟିଏ କାର୍ବନର ଗୋଟିଏ ଯେତେ ଶୂନ୍ୟ ସ୍ଥାନ ସୃଷ୍ଟି ହେବ, ଏହା ହେଉଛି ଏକ ଆଲକାଇଲ୍ ରେଡିକାଲ୍। ଏବଂ ଏଇଟା ଆଲକାଇଲ୍, ଆଲକେନ୍ରୁ ଆଲକାଇଲ୍ ଆସିଛି, ଆଲକେନ୍ରୁ ଗୋଟିଏ ହାଇଡ୍ରୋଜେନ୍ କମେଇଲେ ଆଲକାଇଲ୍, ସେହି ଦୃଷ୍ଟିରୁ ଏହାର ନିର୍ଦ୍ଦିଷ୍ଟ ନାମଟି ହେଲା ମିଥାଇଲ୍ ରେଡିକାଲ୍। ଏହାର ନିର୍ଦ୍ଦିଷ୍ଟ ନାମଟି ହେଲା ମିଥାଇଲ୍ ରେଡିକାଲ୍। ତାହେଲେ ଇଏ ଯେଉଁ ରହିଲା CH3CH2, ଇଏ କିଏ ହେଲା ତାହେଲେ C2H5। ତାହେଲେ C2H6 ହେଲା ଇଥେନ୍, ସେଥିରୁ ଗୋଟେ ହାଇଡ୍ରୋଜେନ୍ କମେଇଥିବାରୁ ଏହା ନାଁ ତାହେଲେ କ'ଣ ହେବ ପିଲାମାନେ, ଇଥାଇଲ୍ ରେଡିକାଲ୍ ବୋଲି କହିବା, ଏହାର ନାଁ କହିବା ଇଥାଇଲ୍ ରେଡିକାଲ୍। ତାହେଲେ ମୁଁ ଏ କଥାରେ କାହିଁକି କହୁଛି, ଇଏ ମିଥାଇଲ୍ ଏବଂ ଏଇ ଯେଉଁ CH3CH2, ଇଏ କିଏ ହେବ ତାହେଲେ ଇଥାଇଲ୍। ତାହେଲେ ଏହାର କମନ୍ ନେମ୍ ହେଉଛି ଇଏ ମିଥାଇଲ୍ କ୍ଲୋରାଇଡ଼। ଏହାର ନାଁ ହେଲା ମିଥାଇଲ୍ କ୍ଲୋରାଇଡ଼। ତାହେଲେ ଏହାର ନାଁ କ'ଣ ହେବ ପିଲାମାନେ କୁହ, ଇଥାଇଲ୍ କ୍ଲୋରାଇଡ଼। ତାହେଲେ ଯଦି ଆମେ ପ୍ରୋପାଇଲ୍କୁ ଯିବା, C3H7Cl, ତାହେଲେ ଏହା ନାଁ ହେବ ପ୍ରୋପାଇଲ୍ କ୍ଲୋରାଇଡ଼। ସେମିତି ବ୍ୟୁଟାଇଲ୍ କ୍ଲୋରାଇଡ଼। ତେଣୁ ଏଗୁଡ଼ିକ ଆମେ ସମସ୍ତେ ଜାଣିବା ଦରକାର, କେଉଁଠି ବହିରେ IUPAC ନେମ୍ ବି ଥିବ, କେଉଁଠି ତାହେଲେ କ୍ଲୋରୋମିଥେନ୍, ଯେଉଁଟା ଆମେ କ୍ଲୋରୋମିଥେନ୍ ବୋଲି କହୁଛୁ, ତାହା ମଧ୍ୟ ମିଥାଇଲ୍ କ୍ଲୋରାଇଡ଼। ଏ କଥାଟି ଯେମିତି ତୁମେ ଜାଣିଥିବା ଦରକାର ଯେ ଯେଉଁଟାକୁ ଆମେ କ୍ଲୋରୋମିଥେନ୍ ବୋଲି କହୁଛୁ, ତାହାକୁ ମଧ୍ୟ ଆମେ କହିବା ମିଥାଇଲ୍ କ୍ଲୋରାଇଡ଼ ବୋଲି କୁହାଯାଇପାରେ। ତାହେଲେ ହାଲୋଜେନ୍ ଗ୍ରୁପ୍ର ଅନେକ ଯୌଗିକମାନଙ୍କର ନାମକରଣ ବିଷୟରେ ମୁଁ ଭାବୁଛି ସମସ୍ତଙ୍କର ଆଇଡ଼ିଆ ଆସିଥିବ। ତାହେଲେ ଏହା ପରେ ଆମେ ଅନ୍ୟ ସକ୍ରିୟ ଗ୍ରୁପ୍ର ଯୌଗିକ ଗୁଡ଼ିକର ନାମକରଣ ବିଷୟରେ ଆଲୋଚନା କରିବା।